ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ ଅଲେଖ ବ୍ରହ୍ମ ରୂପେ ସେ ଗୁରୁ ପୟର ପାଦେ ଧ୍ୟାଇ ରହୁ ମନ ଚିତ ସେ ଗୁରୁ ପୟର ପାଦ ଅଲେଖ ବ୍ରହ୍ମ ରୂପେ ଜାଣନ୍ତି ସକଲେ ନିରାକାର ଦେବ ନିରଞ୍ଜନ ପାଦ ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ଦେଖ ସ୍ୱର୍ଣ୍ଣରୁ ଯେ ଆଣି ଜୟ ଜୟ ଦୀନ ଜନ ରଘୁବତୀ ନିରାକାର ଦେବ ନିରଞ୍ଜନ ପାଦେ ଚକ୍ରାନ୍ତ ହରିନାଥ ପତି ଦେବ ନିରଞ୍ଜନରେ ଚକ୍ର ଧରିଛନ୍ତି ବେଦ ବ୍ରହ୍ମାଣ୍ଡ ରୂପ ଭିଆଣ କରି ସକଳ ଯେ ନାମ କହିଲେ ବେଦ ମୁକତି ହୋଇ ଜ୍ଞାନରୁ ବାରତା ଦେଇଲେ ପ୍ରଭୁ ଦେବଗଣ ସକଳ ଆରତ ଜନ୍ମିଲେ ପ୍ରଭୁ ନାମ ଚରଣ କି ଜ୍ଞାନ କି ବାକ୍ୟ ଦେଇଲେ ତୋଷ ଗୁରୁ ଏମତି ନିରାକାର ରୂପେ ଦେଇଲେ ପ୍ରଭୁ ଏ ମହାଶକ୍ତି ରୂପ ବେଦ ଜ୍ଞାନ ମାନ ଦେଲେ ଶ୍ରୀ ଗୁରୁ ଆଜ୍ଞା ତୋଷ ଦେବ ମହାତୀତେ ଦେଲେ ପ୍ରଭୁତି ବାନା ଚକ୍ରଧର ରୂପ ମହିମା କଲେ ଅଗୋଚର ପୃଥିବୀକୁ ଦାନ କରିଲେ ତେଣୁ ବ୍ରହ୍ମାଣ୍ଡ ପୁର ଜଗତ ଦାସ ଗୋବିନ୍ଦ ସେ ଯେ କରିଲେ ଆଣି ପ୍ରକାଶ କରିଲେ ମନରେ ରୂପ କରିଲେ ବାଣୀ ଜଗତ ଯାତନା କରିଲେ ଦିବ୍ୟ ରସକୁ ବାସ ଅନ୍ତର୍ଯ୍ୟାମୀ ନାଥ କରିଲେ ଦେବ କରିଲେ ଭାବ ଅନନ୍ତ ଯାତନା ମହିମା ସେ ଯେ କରିଲେ ବାଣୀ ପୀତାମ୍ବର ପୀତବାସ ଜ୍ଞାନ କରିଲେ ଆଣି ତୋଷ ମନ ଚିତ ଲଗାଇ ଲୟ କରିନ ଭାବ ତୁମେ ଅନ୍ତର୍ଯ୍ୟାମୀ ନାଥ ହେ ରଖ ଏ ଦୟାମୟ ହରିଦେବ କାନ୍ତ ମହାଯୋଗ ଋଷି ସତ୍ୟ ଜ୍ଞାନ ତୁମ୍ଭେ ଦେଇଲ ପ୍ରଭୁ ଜଗତ ସୃଷ୍ଟି ଏମନ୍ତ ଯେ ଜ୍ଞାନ ଲୟ ତୁମ୍ଭେ କରିଲ ଆଣି ସକଳ ବାରତା ଦେଇଲ ପ୍ରଭୁ ଚକ୍ରଧାରୀ ତୁମ୍ଭରି ଯାତନା କରିଲ ବେଗେ ସତ୍ପରେ ନାମ ଜ୍ଞାନକୁ ଯେ ଜାତ କରିଲ ଦେବ ଏ ନାରାୟଣ ସକଳ ବିଚାର କରିଲ ଦେବ ଏ ମହାଶକ୍ତି ମହାରୂପେ ଜ୍ଞାନ କରିଲ ବେଦ ନାମଟି ହରି ସକଳ କାରଣ କରିଲ ମନେ ବିଚାର କର
ଏମନ୍ତ ମହିମା ଯାତନା କଲ ଏ ଦିବ୍ୟ ରସ କହେ ପିତ ବାସ ଜଗତ ସ୍ୱାମୀ ଦେବ ମାୟା ଅନୀତି ହୋଇଲା ପୃଥିବୀ ତେଣୁ ରଖ ଏ ଦୟା ଜଗତର ସୃଷ୍ଟି କରତା ମନେ ଧ୍ୟାନ କରି ଦେବଦାତା ନାମ କହିଲେ କୃଷ୍ଣ ଦେବ ଶ୍ରୀ ହରି ତେଣୁ ଚକ୍ରଧର ବାନା ବୋହିଛନ୍ତି ମହିମା ଶିରେ ଟେକି ବୋହିଛନ୍ତି ପ୍ରଭୁ ନାମ ଯାତନା ହରିଙ୍କ ଭରସା ଲାଗିଲା ଲୟ କରିଣ କୀର୍ତ୍ତି ମହାଯୋଗେଶ୍ୱର ଜାଗିଲେ ପ୍ରଭୁ ହେଲା ଉତ୍ପତ୍ତି ଅନନ୍ତ ଯେ ମାୟା ଗୁରୁ ଜ୍ଞାନ କରିଲେ ଦାତା ସ୍ୱର୍ଗ ଭୁବନରେ କରିଲେ ପ୍ରାଣ ସ୍ପର ଏ ଲେଖା ଅନେକ ଦେବୀ ସ୍ୱନାଥ ପ୍ରଭୁ କଲେ ଚକ୍ରାନ୍ତ ଆଦ୍ୟ ଗୁରୁଦେବ କରିଲେ କୃଷ୍ଣ ଚରିତ୍ର ଭାବ ଲେଖିଲେ ମହିମା ଯୋଗ ମନ ଆନନ୍ଦ କରି ସର୍ବଯୋଗ କରାଇଲେ ପ୍ରଭୁ ଏ ଚକ୍ରଧାରୀ ରୂପ ଯୋଗେଶ୍ୱର ନାଥ ଜାଗିଛନ୍ତି ମହିମା ତାହାଙ୍କର ବାନା ଦେଇଲେ ପ୍ରଭୁ କଲେ ଯାତନା କହେ ଦେବପତି ଅନନ୍ତ ରଘୁବୀର ଏ ନାଥ ଜାଗିଛନ୍ତି ରୂପ ଚନ୍ଦ୍ର ତେଣୁ କରିଲେ ଭାବ ଜଗତ ମହିମା ଯାତନା କଲେ ବିଷ୍ଣୁଙ୍କ ସଙ୍ଗେ ରୂପ ଯୁଗନାଥ କରିଲେ ପ୍ରାଣ ରଖିଲେ ଅଙ୍ଗେ ବିଚାରଣ କର ମାତ୍ର ଦେବ ମହିମା ଜାତ ନିରଞ୍ଜନ ଜାତ କରିଲେ ତେଣୁ ବ୍ରହ୍ମାଣ୍ଡ ପୁର ଦିଶିଲାଣି ବେଦ ମହିମା ତେଣୁ କରି ଯାତନା ସ୍ୱର୍ଗେ ଇନ୍ଦ୍ର ପଦ କରିଲେ ତେଣୁ କଲେ ବାସନା ରୂପ ଯୁଗନାଥ ପତି ହରିଙ୍କର ଏ ମାୟା ଧ୍ୟାନ କରିଲେ ରୂପ ଯୁଗ କରିଲେ ଏକା ଏ ମନ ମଧ୍ୟରେ ନାମ ବୋହିଛନ୍ତି ଏ ମୁନି ସ୍ୱର୍ଗପୁର ଜାତ କରିଲେ ଦେବ ରଖିଲେ ଆଣି ଭାବ ବିନୋଦିଆ ଚକ୍ର ସେ ଯେ କରିଲେ ଦେଖ ମନକୁ ମହିମା ରଖିଲେ ତେଣୁ ଚକ୍ର ଏ ଫଳ ବିଚାର କରିଲେ ମନରେ ମାୟା ଗୁଣ ଏ ସୃଷ୍ଟି କରୁଣା କେଶବ କରିଲେ ଦେବ ହେଲା ଉତ୍ପତ୍ତି ଅନନ୍ତ ଯାତନା କରିଲେ ତେଣୁ ମହିମା ଗୁଣ ଯାହା ଏ ଯାତନା କରିଲେ
দেব এ নারায়ণ। সকল যাতনা করিলে দেব করিলে হরি, স্বর্গয়ে ভুবন রখিলে নাম এ দইতারি। দেবদেব মহাদেব শক্তি করি পূরণ, বেদ ଦେଇଛନ୍ତି ମାନବ রূপ করি ধারণ। এমন্ত মহিমা জাত কলে শ্রী হরি অঙ্গে, তোষ গুরু সেবা করিলে তেবে ভকতি ভাবে। মন মহিমাକୁ ডাকিন তেণু করিব তেজ্যা, সকল আরত রখিব তেণু পাইব শিক্ষা। রূপচন্দ্র দেব গণ সে যে মানব হরি, সকল বিচার করিব প্রভু এ দইতারি। রূপ যুগনাথ অবতার, পিণ্ডরু প্রাণ যাকি সে যে লাগিছি লয়। কৃপা কর নাথ জগত অন্তর্যামী এ হরি, সকল বারতা করিল মনে করিল সেহি। হৃদর বেদনা চক্র সে যে করিলে শিক্ষা, আনন্দ রূপরে করিলে তেণু করিলে লেখা। কর্মফল আনিଛନ୍ତି ব্রহ্ম জ্ঞান এ জাগি, ব্রহ্মপাদ চক্র চিহ্ন যে ব্রহ্মা দেইলে ঋষি। অন্তর্যামী নাথ দেব নারায়ণ এ না যোগ, পরম পুরুষ করিলে ধর্ম গলানি নাশ। ধর্মঠারে শিক্ষা মাগ তেবে করিন লয়, অন্তর্যামী নাথ রখিব সে যে অনেক পুর। বেদদেব মহামুনি চক্রান্ত হইলা, সর্বঘটে নিরাকার যে দেব মানব লীলা। অন্তর্যামী নাথ দেইলে তেণু ভাবনা যোগ, পরম পুরুষ দেইলে ধর্ম করিলে নাশ। জগতର ସ୍ୱାମୀ ଦେଉଛନ୍ତି ଆଣି সকল বিচাର କର, ମନରେ ମନ୍ଦିର ରଖିନ ଯେ ଶୋଭା ପାଉଥାଏ ପୂର୍ଣ୍ଣ ଫଳ। ଏମନ୍ତ ମହିମା ଜାଗିଛନ୍ତି ସିନା ରୂପ ଯୁଗନାଥ ପତି, ଜଗତର ସ୍ୱାମୀ ଆଣିଛନ୍ତି ଏହି ମୁନି ମହାଯୋଗ ମହାନୀତି। ମହାଦେବ ଶକ୍ତି ଆଣିଛନ୍ତି ରୂପ ମହିମାଙ୍କର ଗୁଣ, ଦେବ ମହେଶ୍ୱର ଯୋଗେଶ୍ୱର ଜାଗିଛନ୍ତି ଲାଗିଅଛି ଲୟକୀର୍ତ୍ତି। ଏ ମହିମା ଯୁଗ ସଂସାର ଫଳ ଦେଖିବ ସକଳ କାଳ କହିବ ବିଚାରଣ କର, ମୁକ୍ତି ବାଟ ତେବେ ପାଇବ ବ୍ରହ୍ମାଣ୍ଡର ଫଳ।